ବିଜେଡି ମୁଖପାତ୍ର ଲେଲିନ ମହାନ୍ତିଙ୍କ ମୁହଁରେ ତୁଣ୍ଡି। ବନ୍ଧୁ ସସ୍ମିତ ପାତ୍ରଙ୍କ ପାଇଁ ଲେଲିନଙ୍କ ମୁହଁରୁ ବାହାରୁ ନାହିଁ ଭାଷା। ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ସସ୍ମିତଙ୍କ ନାଁରେ କନ୍ଧମାଳରେ ଦଙ୍ଗା କରିଥିବାର ସଙ୍ଗୀନ ଅଭିଯୋଗ ଅଭିଯୋଗ ଆଣିଛି ରାଜ୍ୟ କଂଗ୍ରେସ। ଆମ ଦଳରେ ଯିଏ ରହିଛନ୍ତି ବର୍ତ୍ତମାନ ଯୁବ କଂଗ୍ରେସରେ ଯେଉଁ ନେତା ସସ୍ମିତ ପାତ୍ର ତାଙ୍କ ପରିବାରର ହାତ ଅଛି। ଆଉ ସବୁ ପ୍ରସଙ୍ଗରେ ଗଣମାଧ୍ୟମରେ ବୟାନ ଦେଉଥିବା ବିଜେଡି ଏଥର କିନ୍ତୁ ଚୁପ। ସସ୍ମିତଙ୍କ ପାଇଁ ବିଜେଡି ମୁହଁରେ ତୁଣ୍ଡି। କୁହାଳିଆ ମୁଖପାତ୍ର ଲେଲିନ ମହାନ୍ତିଙ୍କୁ ପ୍ରଶ୍ନ ପଚାରିଲେ ତାଙ୍କ ପାର୍ଟିରୁ ଉତ୍ତର ବାହାରୁ ନାହିଁ। ଶୁଣନ୍ତୁ କନ୍ଧମାଳ ଦଙ୍ଗାରେ ସାଂସଦ ସସ୍ମିତ ପାତ୍ର ଓ ତାଙ୍କ ବାପା ସ୍ୱରୂପାନନ୍ଦ ପାତ୍ର ଓ ପରିବାରର ସମ୍ପୃକ୍ତି ନେଇ ଖୋଦ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ କଂଗ୍ରେସ ଅଭିଯୋଗ କରିଥିବା ବେଳେ ଏନେଇ ପ୍ରଶ୍ନ ପଚାରିଲେ କେମିତି ମୁହଁ ଖୋଲୁନାହାନ୍ତି କୁହାଳିଆ ମୁଖପାତ୍ର ଲେଲିନ ମହାନ୍ତି। ଯୋଉ କଂଗ୍ରେସ ଯୋଉ ଅଭିଯୋଗଟା ଆଣିଛି ସସ୍ମିତ ପାତ୍ର ନାଁରେ ତାର ବିଷୟରେ ଜାଣିବାକୁ ଚାହୁଁଥିଲି। କୋଉଠୁ କହୁଥିଲେ? ମୁଁ ଅର୍ଗସ ନଗରରୁ କହୁଥିଲି। କାହିଁକି ଲେନିନଙ୍କ ମୁହଁରେ ତୁଣ୍ଡି? କାହିଁକି ମୁହଁ ଖୋଲି ନାହିଁ ବିଜେଡି? ନିଜ ଦଳର ରାଷ୍ଟ୍ରୀୟ ମୁଖପାତ୍ର ଓ ସାଂସଦଙ୍କ ନାଁରେ ସଙ୍ଗୀନ ଅଭିଯୋଗ, ହେଲେ ଚୁପ୍ ବିଜେଡି। ସେପଟେ ସାଂସଦ ସସ୍ମିତ ପାତ୍ରଙ୍କ ପାଇଁ ବଢ଼ିଲା ଅଡୁଆ। ସାଂସଦ ସସ୍ମିତ ପାତ୍ରଙ୍କ ବିରୋଧରେ ମହାଅଭିଯୋଗ, ହେଲେ ନିଜେ ମୁହଁ ଖୋଲୁନାହାନ୍ତି ସାଂସଦ ସସ୍ମିତ ପାତ୍ର। ସବୁବେଳେ ସାମାଜିକ ଗଣମାଧ୍ୟମରେ ଆକ୍ଟିଭ ଥିବା ସସ୍ମିତ ମଧ୍ୟ ଚୁପ୍। କନ୍ଧମାଳ ଦଙ୍ଗା ପଛରେ ଖୋଦ ସାଂସଦ ସସ୍ମିତ ପାତ୍ରଙ୍କ ପରିବାରର ହାତ ଥିବା ରାଜ୍ୟ କଂଗ୍ରେସର ଅଭିଯୋଗ ପରେ ନୂଆ ଅଭିଯୋଗ ନେଇ ସାମ୍ନାକୁ ଆସିଛନ୍ତି ଆର୍ଏସ୍ଏସ୍ର ନେତୃତ୍ୱ। ସିଧାସିଧା ଅଭିଯୋଗ ସ୍ୱରୂପାନନ୍ଦ ପାତ୍ର ଓ ତାଙ୍କ ପୁଅ ବିଜେଡି ସାଂସଦ ସସ୍ମିତ ପାତ୍ର ଉଭୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା ଓ ପରବର୍ତ୍ତୀ ଦଙ୍ଗାର ମାଷ୍ଟର ମାଇଣ୍ଡ, ଆଉ ସରକାର ତାଙ୍କୁ ଦେଉଛନ୍ତି ସୁରକ୍ଷା। ସେପଟେ ନେଇ ସରକାରଙ୍କ ଉପରେ ବର୍ଷିଛି ବିଶ୍ୱ ହିନ୍ଦୁ ପରିଷଦ। ଜଣେ ସଂଖ୍ୟାଲଘୁ ନେତା ଥିଲେ ସ୍ୱରୂପାନନ୍ଦ ପାତ୍ର। କିଏ ସେହି ସ୍ୱରୂପାନନ୍ଦ ପାତ୍ର ଯେଉଁ ପ୍ରବକ୍ତା ବର୍ତ୍ତମାନ ଆମ ଉପରେ ଆଲିଗେସନ୍ ଆଣୁଛନ୍ତି? ସ୍ୱରୂପାନନ୍ଦ ପାତ୍ରଙ୍କ ସହିତ ବିଜୁ ଜନତା ଦଳର ରାଷ୍ଟ୍ରୀୟ ପ୍ରବକ୍ତାଙ୍କ ସହିତ ସମ୍ପର୍କ କ'ଣ ତାହା ମଧ୍ୟ ସ୍ପଷ୍ଟ କରିବା ଉଚିତ। କନ୍ଧମାଳ କାହିଁକି ଅଶାନ୍ତ ହୋଇଥିଲା? ଦଳିତ ଓ ଆଦିବାସୀମାନେ ସେଠି ଭାଇ ଭାଇ ହୋଇ ଚଳୁଥିଲେ, ସେ ଯେଉଁ ଅଶାନ୍ତ ହୋଇଥିଲା ସେ ଅଶାନ୍ତର ମୁଖ୍ୟ ନାୟକ କିଏ ଥିଲା ଏଠାରେ କହି ରଖେ। କଂଗ୍ରେସ ଦଳର ନେତାମାନେ ଯେତେବେଳେ ସେଦିନ ପ୍ରେସ୍ କନ୍ଫରେନ୍ସ କରିଥିଲେ, ତାପରେ ନେତାମାନଙ୍କ ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରିଥିଲେ ସସ୍ମିତ ପାତ୍ର। ଆମର କାର୍ଯ୍ୟକାରୀ ସଭାପତି ଥିଲେ, ପୂର୍ବତନ ସଭାପତି ଜୟଦେବ ଜେନା ଥିଲେ, ସାଲୁଜା ଥିଲେ, ଅନ୍ୟ ନେତାମାନେ ଏଠି ଯେତେବେଳେ ପ୍ରେସ୍ କନ୍ଫରେନ୍ସ କଲେ ତାପରେ ତାଙ୍କର ଷ୍ଟେଟମେଣ୍ଟ ଆସିଲା। ସେଥିପାଇଁ ତାଙ୍କୁ ବାହାର କରିବା ପାଇଁ ଚେଷ୍ଟା କରାହୋଇଥିଲା। ଏବଂ ସେ ଯେଉଁ କହୁଛନ୍ତି ଯେ କଂଗ୍ରେସ ହାଇକମାଣ୍ଡ କିଛି ଜାଣନ୍ତି ନାହିଁ ଓଡ଼ିଶା କଂଗ୍ରେସ ବିଷୟରେ, ସେତେବେଳେ କଂଗ୍ରେସ ହାଇକମାଣ୍ଡର ଡାଇରେକ୍ସନ୍ ଅନୁସାରେ ଏଠି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ହୋଇଥିଲା ଏବଂ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଏହି ଅନୁସନ୍ଧାନ କରିଥିଲା। ଖ୍ରୀଷ୍ଟିଆନ ମିଶନାରୀମାନଙ୍କର ଗୋଟେ ସେତେବେଳେ ତେଣୁ ଭୂମିକା ପ୍ରଚ୍ଛଦପଟ ରହିଲା ଯେ ଏଇ ସ୍ୱାମୀଜୀଙ୍କୁ ହତ୍ୟା ନକଲେ ଆମ କାମ ଏଠି ହେଇପାରିବ ନାହିଁ। ତେଣୁ ସେ ଗୋଟେ ପ୍ରକାର ଷଡ଼ଯନ୍ତ୍ର ତାଙ୍କର ଚାଲିଲା ଏବଂ ତାଙ୍କର ନେତୃତ୍ୱ ସେତେବେଳେ ନେଇଥିଲେ ଆଜିର ବିଜେଡ଼ିର ଯେ ସାଂସଦ ଅଛନ୍ତି ଡକ୍ଟର ସସ୍ମିତ ପାତ୍ର, ତାଙ୍କର ବାପା ସ୍ୱରୂପାନନ୍ଦ ପାତ୍ର। ଏକଥା ଆମ ଆଫିଡେଭିଟ୍ରେ ବି କହିଛୁ ବିଭିନ୍ନ କମିଶନରେ। ସେଠି ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା ଏବଂ ତତ୍ପରବର୍ତ୍ତୀ ଦଙ୍ଗା, ଏଥିରେ ଖ୍ରୀଷ୍ଟିଆନ ଏବଂ ମାଓବାଦୀମାନଙ୍କର ଯେଉଁ ଅସାଧୁ ମେଣ୍ଟ, ତାର ପରିଣାମ ସ୍ୱରୂପ ସେଠି ଏଭଳି ଏକ ଦୁର୍ଭାଗ୍ୟଜନକ ଶାନ୍ତିପ୍ରିୟ ଓଡ଼ିଶାରେ ଏଭଳି ଅଘଟଣ ଘଟିଲା। ଆଉ ତା ପଛରେ କେଉଁମାନେ? ତା ପଛରେ ଯାହା ଆମେ ଶୁଣିଛୁ, କମିଶନରଙ୍କ ଆଗରେ ମଧ୍ୟ ବହୁ ଲୋକ ତାଙ୍କ ବକ୍ତବ୍ୟ ମାଧ୍ୟମରେ ଦେଇଛନ୍ତି, ବର୍ତ୍ତମାନର ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ଶ୍ରୀ ସସ୍ମିତ ପାତ୍ରଙ୍କର ପିତା ଶ୍ରୀ ସ୍ୱରୂପାନନ୍ଦ ପାତ୍ର, ଯିଏ ସେତେବେଳେ ଇସାଇମାନଙ୍କର ନେତୃତ୍ୱ ନେଉଥିଲେ, ଖ୍ରୀଷ୍ଟିଆନମାନଙ୍କର ନେତୃତ୍ୱ ନେଉଥିଲେ ଏବଂ ତାଙ୍କର ବିଦେଶୀ ଲିଙ୍କ ମଧ୍ୟ ଥିଲା। ବିଜେଡ଼ିର ହେଭିୱେଟ୍ ସାଂସଦଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆସିବା ପରେ ଏବେ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନ। ଶାନ୍ତିପୂର୍ଣ୍ଣ କନ୍ଧମାଳରେ ଦଙ୍ଗାକୁ ନେଇ ବଡ଼ ପ୍ରଶ୍ନ ଉଠିଥିବା ବେଳେ ଏବେ ବିବାଦରେ ଖୋଦ ବିଜେଡ଼ି ସାଂସଦ ସସ୍ମିତ ପାତ୍ର। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।